ହାତୀମାନେ ସାଧାରଣତଃ ବୁଦ୍ଧିମାନ ଏବଂ ଭାବପ୍ରବଣ ପ୍ରାଣୀ ହୋଇଥାନ୍ତି, ଯାହାର ମଣିଷ ଭଳି ସଙ୍ଗୀତ ଶୁଣିବା ପାଇଁ ସମାନ ଆଗ୍ରହ ମଧ୍ୟ ରହିଥାଏ। ଇଣ୍ଟରନେଟ୍ରେ ଏହିପରି ଅନେକ ଭିଡ଼ିଓ ଅଛି ଯେଉଁଥିରେ ସଙ୍ଗୀତ ଶୁଣିବା ସମୟରେ ସେମାନଙ୍କର ଆଗ୍ରହର ଦୃଶ୍ୟ କଏଦ ହୋଇଥାଏ। ବର୍ତ୍ତମାନ ମଧ୍ୟ ଟ୍ୱିଟର୍ରେ ଏହିଭଳି ଏକ ଭିଡ଼ିଓ ସାମ୍ନାକୁ ଆସିଛି ଯେଉଁଥିରେ ଜଣେ କଳାକାର ମା ଏବଂ ଶିଶୁ ହାତୀଙ୍କ ପାଇଁ ପିଆନୋ ବଜାଉଛନ୍ତି। ଏହି ଭିଡ଼ିଓ ଟ୍ୱିଟର୍ରେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ସୁପ୍ରିୟା ସାହୁଙ୍କ ଦ୍ୱାରା 20 ନଭେମ୍ବରରେ ସେୟାର ହୋଇଛି। ଅଧିକାରୀଙ୍କ କ୍ୟାପସନ୍ ଅନୁଯାୟୀ ଏହି ଭିଡ଼ିଓ ଥାଇଲ୍ୟାଣ୍ଡରେ ହୋଇଛି। ବାଟ୍ରନ୍ ଏକ ଅଞ୍ଚଳରେ ବସି ଏକ କଳା ପିଆନୋରେ ଶାନ୍ତକାରୀ ସଙ୍ଗୀତ ବଜାଇବା ସହିତ ଭିଡ଼ିଓ ଆରମ୍ଭ ହୋଇଛି। ଏହି ସମୟରେ ମା ହାତୀ ଏବଂ ତାଙ୍କର ଶିଶୁ ଜଣଙ୍କ ସାମ୍ନାରେ ଠିଆ ହୋଇ କଳାକାରଙ୍କ ପ୍ରଦର୍ଶନକୁ ଉପଭୋଗ କରୁଛନ୍ତି।